ହ୍ୟାଲୋ ଫ୍ରେଣ୍ଡସ୍ ବର୍ତ୍ତମାନ ଡିସ୍କସନ୍ କରିବା ପ୍ଲସ୍ ଥ୍ରୀ ସେକେଣ୍ଡ ସେମିଷ୍ଟର ଓଡ଼ିଆ ଅନର୍ସ କୋର୍ ଫର୍ ୟୁନିଟ୍ ଟୁ ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ ଟୁ ର ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼୍ ହୋଇସାରିଅଛି ତ ଆପଣମାନେ ଚ୍ୟାନେଲ୍ଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ ପ୍ରଶ୍ନଟି କ'ଣଟେ ଦେଖିବା ପ୍ରଶ୍ନଟି ହେଉଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରେ କାହ୍ନୁଚରଣ ମହାନ୍ତିଙ୍କର ରଚିତ ଉପନ୍ୟାସର ସାମାଜିକ ଦିଗ ସମ୍ପର୍କରେ ଆଲୋଚନା କର ପ୍ରଶ୍ନଟି ଏଠାରେ ଆମେ କ'ଣ ଦେଖୁଛେ ପ୍ରଶ୍ନଟି ହେଲା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସରେ କାହ୍ନୁଚରଣ ମହାନ୍ତିଙ୍କର ରଚିତ ଉପନ୍ୟାସର ସାମାଜିକ ଦିଗ ସମ୍ପର୍କରେ ଆଲୋଚନା କରାଧୀନତା ପରବର୍ତ୍ତୀ ଓଡ଼ିଆ ଉପନ୍ୟାସ ଜଗତରେ ଔପନ୍ୟାସିକ କାହ୍ନୁଚରଣ ମହାନ୍ତି ଥିଲେ ଜଣେ ବିସ୍ମୟ ପ୍ରତିଭା ତ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଯେଉଁ ଓଡ଼ିଆ ଉପନ୍ୟାସ ଗୁଡ଼ିକ ରଚନା କରାଯାଇଥିଲା ତ ସେହି ଓଡ଼ିଆ ଉପନ୍ୟାସ ଜଗତରେ ଔପନ୍ୟାସିକ କାହ୍ନୁଚରଣ ମହାନ୍ତି କ'ଣ ଥିଲେ ନା ଜଣେ ବିସ୍ମୟ ପ୍ରତିଭା ଥିଲେ ମନୋରଞ୍ଜନ ଧର୍ମୀ ସାହିତ୍ୟ ସୃଷ୍ଟି କରିବା ଥିଲା ତାଙ୍କ ସୃଷ୍ଟି ଜୀବନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ତ କାହ୍ନୁଚରଣ ମହାନ୍ତିଙ୍କର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ କ'ଣ ଥିଲା ନା ମନୋରଞ୍ଜନ ଧର୍ମୀ ସାହିତ୍ୟ ସୃଷ୍ଟି କରିବା ତାଙ୍କର ଜୀବନର ମୁଖ୍ୟ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା ପାଠକମାନଙ୍କୁ ମନୋରଞ୍ଜନ କରିବା ଥିଲା ତାଙ୍କର ଅଭିଳାଷ ତ ପାଠକମାନଙ୍କୁ ମନୋରଞ୍ଜନ କରିବା କ୍ଷେତ୍ରରେ ସେ କ'ଣ କରିଥିଲେ ନା ଯଥେଷ୍ଟ ପ୍ରୟାସ କରିଥିଲେ ଏବଂ ତାଙ୍କର କ'ଣ ଥିଲା ନା ଅଭିଳାଷ ଥିଲା ସେ ଥିଲେ ଏହିଭଳି ଜଣେ ଔପନ୍ୟାସିକ ସେ ତରୁଣ ବୟସରୁ ମୃତ୍ୟୁ ପର୍ଯ୍ୟନ୍ତ ସାହିତ୍ୟର ସେବା କରି ଆସୁଥିଲେ ତ ଏଠାରେ ଆମେ କାହ୍ନୁଚରଣ ମହାନ୍ତିଙ୍କ ବିଷୟରେ କ'ଣ ଦେଖୁଛେ ନା ସେ ଥିଲେ ଏହିଭଳି ଜଣେ ଔପନ୍ୟାସିକ ଯେ କି ତରୁଣ ବୟସରୁ କ'ଣ କରୁଥିଲେ ନା ମୃତ୍ୟୁ ପର୍ଯ୍ୟନ୍ତ ସାହିତ୍ୟରେ ସାହିତ୍ୟର ସେବା କରି ଆସୁଥିଲେ କାହ୍ନୁଚରଣ କାହ୍ନୁଚରଣଙ୍କର ଉପନ୍ୟାସ ସମ୍ପଦକୁ ତର୍ଜମା କଲେ ଆଧୁନିକ ମଣିଷ ଜୀବନର କାହାଣୀ ଶୁଣିବାକୁ ମିଳେ ତ କାହ୍ନୁଚରଣ ମହାନ୍ତିଙ୍କର ଉପନ୍ୟାସକୁ ଯଦି ଆମେ ଦେଖିବା ତାହେଲେ ଆଧୁନିକ ମଣିଷର ଜୀବନର ପ୍ରତ୍ୟେକ କାହାଣୀ ସେଠାରେ ଦେଖିବାକୁ ଆମେ ପାଇଥାଉ ସାମ୍ପ୍ରତିକ ସମାଜ ଓ ଆଧୁନିକ ମଣିଷ ଏବଂ ଯାନ୍ତ୍ରିକ ସଭ୍ୟତାର ମନୁଷ୍ୟକୁ ଦ୍ୱନ୍ଦ୍ୱରେ ପକାଇଥିଲା ତ ସାମ୍ପ୍ରତିକ ସମାଜ ଓ ଆଧୁନିକ ମଣିଷ ଏବଂ ଯାନ୍ତ୍ରିକ ସଭ୍ୟତା ମଣିଷକୁ କ'ଣ କରିଥିଲା ନା ଦ୍ୱନ୍ଦ୍ୱରେ ପକାଇଥିଲା ଶୋଷଣମୁକ୍ତ ସମାଜ ଶ୍ରେଣୀହୀନ ସମାଜ ଗଠନ ମଣିଷ ମନ ଓ ଅନ୍ତରର ଭାବ ଓ ଭାଷାକୁ ସେ କଳାତ୍ମକ ରୂପ ପ୍ରଦାନ କରିଥିଲେ ତ କାନ୍ଧୁଚରଣ ମହାନ୍ତି କ'ଣ କରିଥିଲେ ନା ଶୋଷଣମୁକ୍ତ ସମାଜ ଶ୍ରେଣୀହୀନ ସମାଜ ଗଠନ ନିମନ୍ତେ ଏବଂ ମଣିଷର ମନ ଓ ଅନ୍ତରର ଭାବ ଓ ଭାଷାକୁ ସେ କଳାତ୍ମକ ରୂପ ଦେଇ କ'ଣ କରିଥିଲେ ନା ଏହି ସମସ୍ତ ବିଷୟରେ ବିଶ୍ଳେଷଣ କରିଥିଲେ ଶୋଷଣହୀନ ସମାଜ ଗଠନ ଥିଲା ତାଙ୍କର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ତ ବିଶେଷ ଲକ୍ଷ୍ୟ ତାଙ୍କର କ'ଣ ଥିଲା ନା ଶୋଷଣହୀନ ସମାଜ ଗଠନ ଥିଲା ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସେ ମଣିଷର ମୁକ୍ତି ଚାହୁଁଥିଲେ କର୍ମ ଓ ଭାଗ୍ୟକୁ ଆଦରି ବଞ୍ଚୁଥିବା ମଣିଷମାନଙ୍କୁ ବାସ୍ତବ ସତ୍ୟତା ଅନୁସନ୍ଧାନ କରିବା ଦିଗରେ ସେ ଚେଷ୍ଟା କରିଛନ୍ତି ନିଜର ଉପନ୍ୟାସ ମଧ୍ୟରେ ସେ ନିଜର ଉପନ୍ୟାସ ମଧ୍ୟରେ କେଉଁ କେଉଁ ବିଷୟ ଦର୍ଶାଇଛନ୍ତି ନା ଯେଉଁ ମନୁଷ୍ୟମାନେ କର୍ମ ଏବଂ ଭାଗ୍ୟକୁ ଆଦରି ବଞ୍ଚିବାକୁ ଚେଷ୍ଟା କରିଅଛନ୍ତି ତ ସେହି ପ୍ରକାର ମନୁଷ୍ୟମାନଙ୍କ ବାସ୍ତବ ସତ୍ୟତା বিষয় জনাইবাওয়া নিমন্তে এই উপন্যাস অনেক বিষয় রচনা করছেন বিশেষ করে তা রচিত উপন্যাস গুড়ে দুর্বল অবহেলিত নির্যাতিত বিশেষ করে দুর্ভিক্ষ প্রপীড়িত সমবেদনশীল মনোবৃতি প্রকাশ পাইছে। তো বিশেষভাবে তাঁর রচিত উপন্যাস গুড়ি কেউ কেউ বিষয়গুলো স্থান পায় না দুর্বল অবহেলিত নির্যাতিত বিশেষ করে দুর্ভিক্ষ ପ୍ରପୀଡ଼ିତଙ୍କ ପାଇଁ ସମ୍ବେଦନଶୀଳ ମନୋବୃତ୍ତି ପ୍ରକାଶ ପାଇଅଛି ଏକ ସାମାଜିକ ପ୍ରତିବନ୍ଧତା ତାଙ୍କ ଉପନ୍ୟାସରେ ଏକ ବିଶେଷ ଅଙ୍ଗ ରୂପେ ବିବେଚିତ ତାଙ୍କ ଉପନ୍ୟାସରେ କେଉଁ ବିଷୟ ବିଶେଷ ରୂପରେ ବିବେଚିତ ହୋଇଅଛି ନା ଏକ ସାମାଜିକ ପ୍ରତିବନ୍ଧତା ତାଙ୍କ ଉପନ୍ୟାସରେ ଏକ ବିଶେଷ ଅଙ୍ଗ ରୂପେ ବିବେଚିତ ହୋଇଅଛି କାହ୍ନୁଚରଣ ମହାନ୍ତିଙ୍କ ଉପନ୍ୟାସରେ ସାମ୍ୟବାଦୀ ଚେତନା ଓ সামাজিক বা্তবতার ভাবনা স্থান পাইছে তো বিশেষ রূপে কান্নচরণ মহানী উপন্যাস সাম্যবাদী চেতনা ও সামাজিক বা্তবতার ভাবনাগুক স্থান পাওছি সোভিয়ে রুষ চিন্তাধারা অভিনব পরিকল্পনা ভাবের স্থান পাইছে তো সোভিয়ে রুষ্র চিন্তাধারা অভিনব পরিকল্পনা ভাবে উপন্যাস কখন হয়েছে স্থান পাইছে ସୋଭିଏତ୍ ସେ ସମୟରେ ମୁଖ୍ୟତଃ ଶୋଷଣହୀନ ଓ ଶ୍ରେଣୀହୀନ ସମାଜ ଗଠନ କରିବା ଦିଗରେ ଏକ ରାଜନୈତିକ ଉତ୍କର୍ଷ ଉତ୍କର୍ଷତା ଥିଲା ତ ସୋଭିଏତ୍ ରୁଷରେ କ'ଣ ହୋଇଥିଲା ନା ସେ ସମୟରେ ମୁଖ୍ୟତଃ ଶ୍ରେଣୀହୀନ ଓ ଶୋଷଣହୀନ ସମାଜ ଗଠନ କରିବା ଦିଗରେ ଏକ ରାଜନୈତିକ ପ୍ରଚେଷ୍ଟା ଜାରି ରଖିଥିଲା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦର୍ଶନକୁ প্রশ্রয় দেওয়া সম্ভবপর হয়েছিল তো সেই সময় কখন হয়েছিল না সেটার এক নির্দিষ্ট রাজনৈতিক দর্শনক প্রশ্রয় দেওয়া সম্ভবপর হয়ে পড়া অতি পরিচিত মানুষের স্বর আপনার মনে হু তো এখানে আমি কে দেখছ না অতিপরিচিত মানুষের স্বর অতি আপনার কখন হয়ে থাকে না মনে হয়ে থাকে চরিত্র চিত্রণ করি সে সিদ্ধ হস্ত তো তা রচনাগুক আমি কখন সব দেখছ চরিত্র এবং চরিত্র চিত্রণ গুড় স্পষ্ট ভাবেন তাঁর রচনা গুড়ে দেখা পাওছে। সরল গাউলি ভাষা প্রয়োগ দ্বারা চরিত্র মানে আত্মীয়তা সূত্রে বন্ধা হয়ে লক্ষ্য করা যাই থাকে তো সরল এবং গাউলি ভাষা মধ্যে সে বিভিন্ন প্রকার বিষয় প্রয়োগ করে রচনা করেছেন তো সরল গাউলি ভাষা প্রয়োগ দ্বারা চরিত্র মানে আত্মীয় সূত্রের ବନ୍ଧା ହୋଇଥିବା ଲକ୍ଷ୍ୟ କରାଯାଇଥାଏ ମୁଖ୍ୟ ଚରିତ୍ର ଅପେକ୍ଷା ଗୌଣ ଚରିତ୍ରମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ପରି ମନେ ହୁଏ ତ ମୁଖ୍ୟ ଚରିତ୍ର ଗୁଡ଼ିକ ଅପେକ୍ଷା ଯେଉଁ ଅନ୍ୟ ଚରିତ୍ର ଗୁଡ଼ିକ ଗୌଣ ଚରିତ୍ର ଗୁଡ଼ିକ ରହିଥିଲା ତାହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବା ଏଠାରେ ଆମେ ଦେଖିବାକୁ ପାଇଥାଉ ଅନେକ ସମୟରେ ଗୌଣ ଚରିତ୍ରମାନେ ଅବାନ୍ତର ମନେ ହୁଅନ୍ତି ପୁରୁଷ ଚରିତ୍ର ଅପେକ୍ଷା ନାରୀ ମନର କଥାକୁ ସେ ନିଖୁଣ ଭାବରେ ପ୍ରଦର୍ଶନ କରନ୍ତି ତ ବିଶେଷ ରୂପରେ ପୁରୁଷ ଚରିତ୍ର ଅପେକ୍ଷା ନାରୀମାନଙ୍କର ମନର କଥା ଗୁଡ଼ିକୁ ସେ ନିଖୁଣ ଭାବରେ ସେ ପ୍ରଦର୍ଶନ କରିଅଛନ୍ତି ନାରୀ ଚରିତ୍ର ବର୍ଣ୍ଣନା ସମୟରେ ଔପନ୍ୟାସିକ ଅତ୍ୟନ୍ତ ବିହ୍ୱଳ ଓ ସମ୍ବେଦନଶୀଳ ହୋଇଉଠିଅଛନ୍ତି ତ ନାରୀ ଚରିତ୍ର ବର୍ଣ୍ଣନା ସମୟରେ ଔପନ୍ୟାସିକ କ'ଣ ଅଛନ୍ତି ନା ଅତ୍ୟନ୍ତ ବିହ୍ୱଳ ଓ ସମ୍ବେଦନଶୀଳ ହୋଇଉଠିଅଛନ୍ତି ସମାଜରେ ନାରୀମାନଙ୍କର ସାମାଜିକ ସ୍ଥିତି ସୁଦୃଢ଼ ନିମିତ୍ତ ସେ ଥିଲେ ଖୁବ୍ ସଚେତନ ତ ସମାଜ ମଧ୍ୟରେ ନାରୀମାନଙ୍କର ସାମାଜିକ ସ୍ଥିତି କିଭଳି ଭାବରେ ସୁଦୃଢ଼ ହୋଇପାରିବ ସେଥି ନିମନ୍ତେ ସେ ବେଶ୍ ଜାଗ୍ରତ ଏବଂ ସଚେତନ ଥିଲେ ପୁରୁଷ ସମାଜରେ ନାରୀମାନଙ୍କୁ ଜାଗ୍ରତ କରାଇ ପୁରୁଷମାନଙ୍କର ସମକକ୍ଷ କରିବାକୁ ସେ ଚେଷ୍ଟା କରିଅଛନ୍ତି ତ ପୁରୁଷ ଏବଂ ନାରୀମାନଙ୍କୁ ସମାନ ଦୃଷ୍ଟିରେ ଦେଖିବା ନିମନ୍ତେ ସେ ବିଶେଷ ରୂପରେ প্রয়াস করে অবহেতিত নারী মানুষ উপযুক্ত নির্যাতিতা ও পতিতা মানুষ উপযুক্ত মর্যাদা দেওয়া সে চেষ্টা করছেন তো সে কেউ বিষয় বিশেষ উপরে চেষ্টা করেছেন না সমাজ মধ্যে অবহেলিত নারী মানুষ উপযুক্ত লাগে নির্যাতি ও ପତିତାମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦେବା ପାଇଁ ସେ ଚେଷ୍ଟା କରିଅଛନ୍ତି ନାରୀ ସ୍ଵାଧୀନତା ଉପରେ ସେ ଗୁରୁତ୍ୱ ପ୍ରଦାନ କରିଥିଲେ ତ ବିଶେଷ ରୂପରେ ସେ କେଉଁ ବିଷୟ ପ୍ରତି ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି ନା ନାରୀମାନଙ୍କର ସ୍ୱାଧୀନତା ଉପରେ ସେ ବିଶେଷ ରୂପରେ ଗୁରୁତ୍ୱ ପ୍ରଦାନ କରିଅଛନ୍ତି ପ୍ରେମର ବାସ୍ତବ ରୂପ ପ୍ରଦାନ କରିବା ଦିଗରେ କାନୁ ଚରଣ ଥିଲେ ସ୍ଵତନ୍ତ୍ର ତ ପ୍ରେମର ବାସ୍ତବ ରୂପକୁ ପ୍ରଦାନ କରିବା ଦିଗରେ କାନୁ ଚରଣ କ'ଣ ଥିଲେ ନା ବେଶ୍ ସ୍ୱତନ୍ତ୍ର ଥିଲେ জনে সচেতন শিল্পী ভাৱেৰে নাৰীৰ নাৰী প্ৰেমৰ বাস্তৱতা দিগ প্ৰেনান দি অতি প্ৰেম আগৰে জাতি ধৰ্ম গুৰুত্বহীন মনেহে ত প্ৰেম আগৰে কেও কেহীন মনেহে জাতি ধৰ্ম বৰ্ণ শাস্তি উপন্যাসৰ নায়ক সনিয়া মুহেৰে ঔপন্যাসিক দৰ্শাই অতি তো শাস্তি উপন্যাসৰ নায়ক কি না সনিয়া তো তুঁহৰ ঔপন্যাসিক কণ দৰ্শাই অতি ସେ ଦର୍ଶାଇ ଅଛନ୍ତି ଯେ ମୁଁ ମାନେ ନାହିଁ ଧର୍ମ ସମାଜ ଜାତି ମୁଁ ମାନେ ଜୀବନ ନାରୀ ପୁରୁଷ ମିଳନ ସମ୍ପର୍କ ଆଉ ମିଳିତ ଜୀବନର ସୋର୍ସ ଏହା ଔପନ୍ୟାସିକ ଉପନ୍ୟାସର ନାୟକ ସନିଆ ମାଧ୍ୟମରେ ଏ ସମସ୍ତ ବିଷୟ ଦର୍ଶାଇ ଅଛନ୍ତି କାହ୍ନୁଚରଣଙ୍କର ସୃଷ୍ଟି ସମ୍ପଦ ମଧ୍ୟରେ ବାଲି ରାଜା ଅରୁଣା ପଳାତକ ତଥାସ୍ତୁ ସ୍ୱପ୍ନ ନା ସତ୍ୟ ହା ଅପ ଉପନ୍ୟାସରେ ସାମାଜିକ ସଂସ୍କାରବଦ୍ଧ ଚିତ୍ର ଦେଖିବାକୁ ମିଳିଥାଏ ତ କାହ୍ନୁଚରଣଙ୍କର ସୃଷ୍ଟି ମଧ୍ୟରେ ଅନ୍ୟତମ ସୃଷ୍ଟି ଗୁଡ଼ିକ କ'ଣ କ'ଣ ଅଟେ ବାଲିରାଜା ଅରୁଣା ପଳାତକ ତଥାବସ୍ତୁ ସ୍ୱପ୍ନ ଓ ସତ୍ୟ ହା ଅନ୍ହ୍ନ ଉପନ୍ୟାସରେ ସାମାଜିକ ସଂସ୍କାରବଦ୍ଧ ଚରିତ୍ର ଦେଖିବାକୁ ମିଳିଥାଏ ତତ୍କାଳୀନ ସମାଜ ବ୍ୟବସ୍ଥାକୁ ସେ କଠୋର ଭାବରେ ସମାଲୋଚନା କରିଅଛନ୍ତି ତ ସେହି ସମୟରେ ଯେଉଁ ସମାଜ ବ୍ୟବସ୍ଥା ଥିଲା କଠୋର ବ୍ୟବସ୍ଥା ଗୁଡ଼ିକ ପ୍ରଚଳିତ ଥିଲା ତ ସେହି ବ୍ୟବସ୍ଥାକୁ ସେ କ'ଣ କରିଅଛନ୍ତି ନା କଠୋର ଭାବରେ ସମାଲୋଚନା କରିଅଛନ୍ତି ସମାଜରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାବଳୀକୁ ଉପନ୍ୟାସର ଚିତ୍ରଣ କରିଅଛନ୍ତି ତ ସମାଜରେ ଦେଖାଦେଇଥିବା ଦେଖାଦେଇଥିବା ବିଭିନ୍ନ ସମସ୍ୟାବଳୀକୁ ସେ ଉପନ୍ୟାସ ମାଧ୍ୟମରେ କ'ଣ କରିଅଛନ୍ତି ନା ଚିତ୍ରଣ କରିଅଛନ୍ତି କୁସଂସ୍କାର ଅନ୍ଧବିଶ୍ୱାସ ପ୍ରଥା ପରମ୍ପରାକୁ ଦୂରେଇ ଏକ ଆଦର୍ଶ ସମାଜ ଗଠନ ଦିଗରେ ସେ ବ୍ୟଗ୍ରହ ଥିଲେ କୁସଂସ୍କାର ଅନ୍ଧବିଶ୍ୱାସ ପ୍ରଥା ପରମ୍ପରାକୁ ଦୂରେଇ ଏକ ଆଦର୍ଶ ସମାଜ ଗଠନ ଦିଗରେ ସେ ବ୍ୟଗ୍ରହ ଥିଲେ ବା ବ୍ୟତିବ୍ୟସ୍ତ ଥିଲେ ସମାଜ ସଚେତନ ସହ ନାୟକ ଓ ନାୟିକା ମାନଙ୍କର ବ୍ୟକ୍ତିଗତ ତଥା ସାମାଜିକ ସମସ୍ୟା ଆମ୍ଭେ ତାଙ୍କ ଉପନ୍ୟାସରେ ଲକ୍ଷ୍ୟ କରୁ ତ ସମାଜ ସଚେତନ ସହ ନାୟକ ଏବଂ ନାୟିକାମାନଙ୍କର ବ୍ୟକ୍ତିଗତ ତଥା ସାମାଜିକ ସମସ୍ୟା ଆମେ କେଉଁ ଉପନ୍ୟାସରେ ଲକ୍ଷ୍ୟ କରୁ ଆମ୍ଭେ ତାଙ୍କ ଉପନ୍ୟାସରେ ଲକ୍ଷ୍ୟ କରିଥାଉ ଅବକ୍ଷୟ ସମାଜ ଓ ଅବହେଳିତ ମଣିଷ ଜାତିର ଅବନତି ତାଙ୍କ ମନରେ ଗଭୀର ରେଖାପାତ କରିଅଛି ତ ଅବକ୍ଷୟ ସମାଜ ଅବକ୍ଷୟ ସମାଜ ও অৱহেলিত মনোষ জাতিৰ অৱনতি তনৰে গভীৰ ৰেখাপাত কৰি অতীত ওড়িশাৰ গৌৰৱ গাথা ও স্তুতি পাঠক মনৰে জাগ্ৰত কৰ উদ্দেশ্য ওলাই যে অতীত ওড়িশাৰ গৌৰৱ গাথা ও স্তুতি পাঠক মনৰে কণ কৰিব জাগ্ৰত কৰ ସମୟ ପରିବର୍ତ୍ତନଶୀଳ ପରିବର୍ତ୍ତନ ସମୟରେ ସାମାଜିକ ସ୍ଥିତି ଅର୍ଥନୈତିକ ଜଟିଳତା ଦିଗରେ ସେ ଥିଲେ ଦୂରଦର୍ଶୀ ସାଧକ ତ ସମୟ ପରିବର୍ତ୍ତନଶୀଳ ପରିବର୍ତ୍ତନ ସମୟରେ ସାମାଜିକ ସ୍ଥିତି ଅର୍ଥନୈତିକ ଜଟିଳତା ଦିଗରେ ସେ ଥିଲେ ଦୂରଦର୍ଶୀ ସାଧକ ଓଡ଼ିଆ ଜାତିର ଏକତା ଐକ୍ୟ ସୁସଂହତ ପ୍ରତିଷ୍ଠା ସୃଷ୍ଟାଙ୍କର ସୃଷ୍ଟି ଥିଲା ବିଶେଷ ଆକର୍ଷଣ ତ ଏଠାରେ ବିଶେଷ ଆକର୍ଷଣୀୟ ବିଷୟ କ'ଣ ଅଟେ ନା ଓଡ଼ିଆ ଜାତିର ଏକତା ଐକ୍ୟ ସୁସଂହତି ପ୍ରତିଷ୍ଠା ଔପନ୍ୟାସିକ ଓ ଔପନ୍ୟାସିକଙ୍କର ସୃଷ୍ଟିର ଏକ ବିଶେଷ ଆକର୍ଷଣ ଥିଲା ପ୍ରାଥମିକ ପର୍ଯ୍ୟାୟରେ କାହ୍ନୁଚରଣ ମହାନ୍ତି ଓଡ଼ିଶାର ଗୌରବ ଓ ଐତିହ୍ୟର ମନ୍ତ୍ର ଶୁଣାଇ ଅଛନ୍ତି ତ ପ୍ରଥମ ପର୍ଯ୍ୟାୟରେ କାହ୍ନୁଚରଣ ମହାନ୍ତି କ'ଣ କରିଅଛନ୍ତି ଓଡ଼ିଶାର ଗୌରବ ଓ ଐତିହ୍ୟର ମନ୍ତ୍ର ଶୁଣାଇଅଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ সমকালীন ওড়িয়া জাত কিপর অন্ধবিশ্বাস ও কুসংস্কার বশবর্তী হয়ে জীবন নির্বাহ করলে সে সমস্ত বিষয় এটার দর্শাই দ্বিতীয় পর্যায়ে তো দ্বিতীয় পর্যায়ে আমি কেউ বিষয় দেখা পাই থাকে না সমকালীন বা সান সময় সে সময়ের ওিয়া জাতি কিপর অন্ধবিশ্বাস ও কুসংস্কার বশবর্তী হয়ে জীবনযাপন করুলে সে সমস্ত বিষয় দ্বিতীয় পর্যায়ে সে বাস্তব চিত্র দেওয়া ভুলে না স্ৰষ্টাংৰ ভাষা ও শৈলী থকা অত্যন্ত স্পষ্ট তো সৰ ভাষা শৈলী কোন অত্যন্ত শ্ৰষ্ট আৰু সৰল থাকে প্ৰচলিত শব্দকু সজাই উপন্যাস ৰচনা ক্ষেত্ৰৰে সেই প্ৰচেষ্টা জাৰি ৰখি থাকে তো প্ৰচলিত শব্দ তো সমাজেৰে সময়ত যে ভাষাটি প্ৰচলিত থকা বা জনসাধাৰণ যে ভাষা ব্যৱহাৰ কৰো সেই ভাষা মাধ্যমেৰে উপন্যাস প্ৰচলিত শব্দকু সজাই উপন্যাস ৰচনা ক্ষেত্ৰত প্ৰচেষ্টা জাৰি ৰখি থাকে ଉପନ୍ୟାସର ଭାଷା ଓ ଶୈଳୀ ଏବଂ ଚରିତ୍ର ବର୍ଣ୍ଣନାରେ ସେ ନିଜର ସାମର୍ଥ୍ୟ ପ୍ରଦର୍ଶନ କରିଅଛନ୍ତି ତ ଉପନ୍ୟାସର ଭାଷା ଓ ଶୈଳୀ ଏବଂ ଚରିତ୍ର ବର୍ଣ୍ଣନାରେ ସେ କ'ଣ କରିଅଛନ୍ତି ନା ସେ ନିଜର ସାମର୍ଥ୍ୟ ପ୍ରଦର୍ଶନ କରିଅଛନ୍ତି ଯଦି ଓ ସ୍ୱାଧୀନତା ପୂର୍ବରୁ ସେ ଉପନ୍ୟାସ ରଚନା କ୍ଷେତ୍ରରେ ମନୋନିବେଶ କରିଥିଲେ ହେଲେ ତାଙ୍କର ସ୍ୱାଧୀନତା ପରବର୍ତ୍ତୀ ସମୟର ଉପନ୍ୟାସରେ ଏକ ଭିନ୍ନ ସ୍ୱର ଓ ସ୍ୱାକ୍ଷର ପରିଚୟ ମିଳିଥାଏ ତ ଯଦିଓ ସ୍ୱାଧୀନତା ପୂର୍ବରୁ ସେ ଉପନ୍ୟାସ ରଚନା କ୍ଷେତ୍ରରେ ମନୋନିବେଶ କରିଥିଲେ ମଧ୍ୟ ତାଙ୍କର ସ୍ୱାଧୀନତା ପରବର୍ତ୍ତୀ ସମୟରେ ଉପନ୍ୟାସରେ ଏକ ଭିନ୍ନ ସ୍ୱର ଓ ସ୍ୱାକ୍ଷରର ପରିଚୟ ଦେଖିବାକୁ ମିଳିଥାଏ